ଆଜି ଗୋଟିଏ ଯୋଜନା କରିଛନ୍ତି 60 ବର୍ଷ ତମକୁ ହେଲାଣି 60 ବର୍ଷ ହେଲେ 500 ଟଙ୍କା ମିଳିବ। ଅଜା କହୁଛି ନାତି ଆଗରେ ଆଜି ନାତି ତୁ ଶୁଣିଛୁ ସରପଞ୍ଚ ଯାଇ କୋର୍ଟି ଗଲେ କହିଲେ ବାବା ତୋର ପଇସା ନାହିଁ ତୁ ପିଲା ଗରିବ ତୋର ଟଙ୍କା ଦରକାର ତେଣୁ ଆମ ଓଡ଼ିଶା ସରକାର କରିଛନ୍ତି ପେନସନ ପାଇବୁ ସରକାର ଚାକିରି ଛାଡ଼ିଲେ ପେନସନ ପାଆନ୍ତି ତେଣୁ ତୋତେ 60 ବର୍ଷ ହେଲାଣି ଇଏ ପେନସନ ନେବେ କେତେ ଦେବେ 500 ଟଙ୍କା। ଅଜା କହୁଛି ଆରେ ନାତି ଆରେ ହେ 500 ଟଙ୍କା ପାଇବି ତେଣୁ ଅଜା ମନ ଖୁସି ଗଲା। ଅଜା କହୁଛି ଅଜା କହେ ଶୁଣ ନାତି ଶୁଣୁଥା କାନ ପାତି ଅଜା କହେ ଶୁଣ ନାତି ଶୁଣୁଥା କାନ ପାତି ମଧୁ ବାବୁ ପେନସନ ହେଲା